गुड मॉर्निंग पिलामाने। आज आम आउ गोटे पाठरे पहुँचीगले आसी जो चित्रटी देखा से चित्रटी कौन कहले पिले से कौन फली से गछटी कि कहे पइड कि कह नड़िया। अच्छा गछटी कौन कि गछ अच्छी ये नड़िया गछ चित्र भी लिखाई नड़िया गछ। तो आमे साहित्य सौरभ बहिर पाठ 5 नड़िया गछ पाठटी पढ़ा। या लिखिछंती सुनामणि राउत, डॉक्टर सुनामणि राउत। से बहुत किसी कविता काव्य लिखिछंती तन्मध्यरु ए नड़िया गछटी अन्यतम। प्रथमे आके आवृत्ति करि नबा। नड़िया गछटी केड़े उच्च तार भांपुरा बाड़, समुद्र कूଳରେ ଦେଖାଯାଏ ବେଶୀ ମାଳକୁ ମାଳ। ପକ୍ଷୀମାନେ ତାର ମଥା ପରେ ବସି ଗାଆନ୍ତି ଗୀତ, ସବୁରି ସେବାରେ ଲାଗିଛି ସିଏ ତ ଆମରି ମିତ। ନଡ଼ିଆ ଫଳଟି ବାହାରକୁ ଟାଣ ଭିତରେ ପାଣି, ଧନ୍ୟ ସେ ବିଧାତା ଗଢ଼ିଅଛି ଆମ ମନକୁ ଜାଣେ। ମୋଟା ଚୋପା ତଳେ ସଢ଼େଇ ତା ତଳେ ସୁଆଦ ଫଳ, ଶୋଷ ବେଳେ ମନ ତୋଷ କରେ ତାର ମଧୁର ଜଳ। ନଡ଼ିଆ ଆମକୁ ବଢ଼ିଆ କଥାଟି ଶିଖାଇ ଦିଏ, ବାହାରକୁ ସିଏ କଠିନ ଭିତରେ ନରମ ସିଏ। ପରିଶ୍ରମ ସିନା କଷ୍ଟ ଜଣାପଡ଼େ ଦେହକୁ ଆଗେ, କଷ୍ଟ କଲା ପରେ ଫଳଟି ତାହା ମଧୁର ଲାଗେ। ପରହିତ ପାଇଁ କାମ କରେ ଯିଏ ମହତ ଏକା, ଗଛ ହେଉ କିବା ମଣିଷ ହେଉ ସେ ଜୀବନେ ଲେଖା। ଉଚ୍ଚ ହେବା ପାଇଁ ଥିବା ଇଚ୍ଛା ଥିଲେ ଆପେ ହୁଏ ସେ ଉଚ୍ଚ, ମଥା ଟେକି ଏଇ କଥା କହୁଅଛି ନଡ଼ିଆ ଗଛ। ପାଠଟି ବଢ଼ିଆ ଲାଗୁଛି। ଆଚ୍ଛା ପିଲାମାନେ ମୋତେ କହିଲ, ଏ ନଡ଼ିଆ ଗଛରେ ତୁ କ'ଣ ପାଇଥାଉ? ଆମେ କ'ଣ ପାଇଥାଉ? निश्चित भाव नड़िया। से नड़िया कौन कौन हुए आज से विषय आगे जाना। आम को जो देह भल न लगे कि अत्यंत शोष हुए खरा दिन में आम जलीय अंश कमी जाए, ये पइड पीवा बहुत भल लगे ना। ये पइडी कौटू आसता है से नड़िया गछरू। यही सुंदर नड़िया आम भगवान को भोग स्वरूप प्रार्थना करें। नड़िया गछ को आम कल्पवृक्ष बोली कहूँ, कारण यार प्रत्येक अंश आमर कौन ना कौन कम आसी थाए। छवि और सरल भाषा व्यवहार दिगला। अच्छा नड़िया एक फल। नड़िया कौन नड़िया पानी पीऊ, से पानी आम कौन करे ना प्राकृतिक स्वास्थ्यकर पानीय जहाँ शरीर को सतेज रखे। आर जो रस शस पाचिला नड़ियार क्षीर बाहर, तेल बाहर एवं विभिन्न प्रकार स्वादिष्ट पिठा बेसर प्रस्तुत करा जाए। नड़िया कतार कौन हुए ना दौड़ी गद्दी ये सब तैयारी होता है। नड़िया छेली बाहर कतारे मजबूत दौड़ी, पाद पोछा, ब्रश, शोइबा गद्दी तैयारी होता है। यार गुंड को गछमूले देवा सहित कोकोपीट भाव व्यवहार करा जाए। नड़िया बाहुंगा पत्र आम जो सका जो झाड़ू करूँ बाहर से खड़िका झाड़ू नड़िया पत्र शिरारू घर सफा करने झाड़ू तैयारी करा जाए। घर छपर बिछना आम जो गरम लाइन कटिगले जो बिछना व्यवहार करूँ, पत्र बुणी घर चाड़ छपर करा जाए। से सुंदर बिछनाटी टोके तैयारी हुए। आ गछर गंडी अन्य कौन हुए ना काठ। नड़िया गछर गंडी बहुत शक्त होता है जहाँ को घर तैयारी एवं आसबाब पत्र पाई व्यवहार करा जाए। सढ़ई नड़िया सढ़ई विभिन्न घरकरणा जिनस तैयारी होता है। नड़िया खाई सारिया पर जो बाहर शक्त सढ़ई चामच बाटी विभिन्न प्रकार प्रस्तुत कराए। डंकी व्यवहार होता है। देख पिला माने ए नड़िया आम पइड पानी नड़िया कोकोनट मिल्क दौड़ी सढ़ई के सुंदर सुंदर दौड़ी का चारकोल काठ बहुत किछि
ଜିନିଷ ଆମେ ନଡ଼ିଆରୁ ପାଇଥାଉ। ତାହେଲେ ନଡ଼ିଆ କେତେ ସୁନ୍ଦର ଉପକାରୀ ଜିନିଷ। ତ ଏଇ ବିଷୟରେ ସୁନାମଣି ରାଉତ କହିଛନ୍ତି। ହେଲେ କ'ଣ କହିଛନ୍ତି? ନଡ଼ିଆ ଆମକୁ ବଢ଼ିଆ କଥାଟି ଶିଖାଇ ଦିଏ। ନଡ଼ିଆ ଆମକୁ ନିଶ୍ଚିତ ଭାବରେ ଗୋଟେ ବଢ଼ିଆ କଥାଟି ଶିଖାଇ ଦିଏ। କ'ଣ ଶିଖାଏ ନା ଉପରକୁ ଯିଏ କଠିନ ଭିତରୁ ନରମ ସିଏ। ନଡ଼ିଆର ଭିତରଟା ବହୁତ କଅଁଳ, ଉପରଟା ବହୁତ ଶକ୍ତ ଅଟେ। ପରିଶ୍ରମ ସିନା କଷ୍ଟକର ଜଣାପଡ଼େ ଦେହକୁ ଆଗେ, କଷ୍ଟ କଲା ପରେ ନଡ଼ିଆ ଗଛଟି କେଡ଼େ ଉଚ୍ଚା ତାର ଝାମ୍ପୁରା ବାଳ, ସମୁଦ୍ର କୂଳରେ ଦେଖାଯାଏ ସେ ମାଳକମାଳ। ଏ ନଡ଼ିଆ ଗଛ ବହୁତ ଭାବରେ ସମୁଦ୍ର କୂଳ ଅଞ୍ଚଳରେ ଦେଖାଯାଇଥାଏ। ଏଇ ପକ୍ଷୀମାନେ ଏ ଗଛର ଉପରେ ବସି ଗୀତ ଗାଆନ୍ତି। ସବୁରି ସେବାରେ ଲାଗିଛି ସିଏ ଆମରି ମିତ। ଏ ନଡ଼ିଆ ଗଛ ସମସ୍ତଙ୍କ ସେବାରେ ଲାଗିଛି। ସେ ମିତ ରୂପରେ ପରିଗଣିତ ହୋଇଛି। ମଥା ମାନେ ଗଛ ଉପରେ। ନଡ଼ିଆ ଫଳଟି ବାହାରକୁ ଟାଣ, ଭିତରେ ପାଣି। ଆମେ ଜାଣିଛେ ବାହାରଟା ବହୁତ ଶକ୍ତ, ତାର ଭିତରେ ପାଣି ମଧ୍ୟ ଅଛି। ଧନ୍ୟ ସେ ବିଧାତା ଗଢ଼ି ଅଛି ଆମ ମନକୁ ଜାଣେ। ଆମେ ସତରେ ଭଗବାନଙ୍କର କେତେ ସୃଷ୍ଟି ଅନୁପମ। ଏତେ ଶକ୍ତ ପାଣି ଫଳ ଭିତରେ ସେ ପାଣି କେମିତି ରହିଅଛି। ମୋଟା ଚୋପା ତଳେ ସଢ଼େଇ, ତା ତଳେ ସୁଆଦ ଫଳ, ଶୋଷ ବେଳେ ମନ ତୋଷ କରେ ତାର ମଧୁର ଜଳ। ନିଶ୍ଚୟ ନଡ଼ିଆ ଗଛର ବାହ୍ୟ ରୂପ ଓ ଉପକାରିତା ବିଷୟରେ ଏଠି କୁହାଯାଇଛି। ନଡ଼ିଆ ଗଛ ବହୁତ ଉଚ୍ଚ ଏବଂ ଏହା ବାଳ ସଦୃଶ ପତ୍ରଗୁଡ଼ିକ ଝାମ୍ପୁରା। ଏହା ସମୁଦ୍ର କୂଳରେ ବେଶୀ ଦେଖାଯାଏ। ପକ୍ଷୀମାନେ ଏହାର ମଥା ଉପରେ ବସି ଗୀତ ଗାଆନ୍ତି। ଏହା ସମସ୍ତଙ୍କ ସେବା କରେ ଏବଂ ଆମର ଜଣେ ବନ୍ଧୁ ବା ମିତ ପରି କାମ କରେ। ନଡ଼ିଆ ଫଳର ବାହାର ପଟ ଟାଣ କିନ୍ତୁ ଭିତରେ ମିଠା ପାଣି ଓ ସୁଆଦିଆ ଶସ ଥାଏ। ଶୋଷ ବେଳେ ଏହାର ମଧୁର ଜଳ ମନକୁ ଶାନ୍ତି ଦିଏ। ନଡ଼ିଆ ଆମକୁ ବଢ଼ିଆ କଥାଟି ଶିଖାଇ ଦିଏ। ବାହାରକୁ ଯିଏ କଠିନ, ଭିତରକୁ ନରମ ସିଏ। ଯିଏ ସମସ୍ତେ ସଦାବେଳେ ଶକ୍ତ ହୋଇଥାଏ ତାହା ମାନେ ନୁହେଁ ସେ ନିଶ୍ଚୟ ଭିତରେ ନରମ ଥାଏ। ତ ନଡ଼ିଆ ଗଛ ଆମକୁ ଶିକ୍ଷା ଦିଏ ଯେ ବାହାରକୁ କଠୋର ଦେଖାଗଲେ ମଧ୍ୟ ଭିତରେ ନରମ ହେବା ଉଚିତ। ସେହିପରି ପରିଶ୍ରମ କରିବା ବେଳେ କଷ୍ଟ ଲାଗିଲା ପରେ କିନ୍ତୁ ତାର ଫଳ ଅତ୍ୟନ୍ତ ମିଠା ହୋଇଥାଏ। ଯିଏ ଅନ୍ୟର ହିତ ବା ମଙ୍ଗଳ ପାଇଁ କାମ କରେ ସେ ପ୍ରକୃତରେ ମହତ୍। ଗଛ ହେଉ ବା ମଣିଷ, ଅନ୍ୟ ପାଇଁ ବଞ୍ଚିବା ହିଁ ଜୀବନର ସାର୍ଥକତା। ଯଦି ମଣିଷ ମନରେ ଉଚ୍ଚ ହେବା ପାଇଁ ଇଚ୍ଛା ଥାଏ ତେବେ ସେ ନିଶ୍ଚୟ ସଫଳ ହୁଏ। ନଡ଼ିଆ ଗଛ ମଥା ଟେକି ଆମକୁ ଏହି ଉଚ୍ଚ ଚିନ୍ତାଧାରା ବାର୍ତ୍ତା ଦିଏ। କେତୋଟି କଠିନ ଶବ୍ଦ ମଧ୍ୟ ଏଠାରେ ପ୍ରଦାନ କରାଯାଇଅଛି। ତାହେଲେ ପିଲାମାନେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।